କୃଷି ବୈଷୟିକ ଓ କୃଷକ ଉପଦେଷ୍ଟା କମିଟିର ବୈଠକ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ କୃଷି ସୂଚନା ପରାମର୍ଶ କେନ୍ଦ୍ରଠାରେ କୃଷି ବୈଷୟିକ ଏବଂ କୃଷକ ଉପଦେଷ୍ଟା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଘସିପୁରା ବ୍ଲକ କୃଷି ଅଧିକାରୀ ଶୁଭଶ୍ରୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଅତିଥି ରୂପେ ଯୋଗ ଦେଇଥିଲେ। ଚଳିତ ବର୍ଷ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ବିରି, ମୁଗ, ବାଦାମ, ସୋଲା, ସୋରିଷ ଭଳି ବିହନକୁ ମାଗଣାରେ ନେଇ କିଭଳି ଭାବରେ ସେଥିରୁ ଉତ୍ତମ ଫସଲ ଉତ୍ପାଦନ କରିଛନ୍ତି, ସେ ନେଇ ଆଲୋଚନା ହୋଇଛି। ଏଥିସହ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବିଭିନ୍ନ କୃଷିଭିତ୍ତିକ ଯୋଜନା ଉପରେ ଆଲୋଚନା ହୋଇଛି। ଏଟା ଠିକ ନୁହେଁ, ହେଲା। ମୁଁ ଆଜି ସେଇଥିପାଇଁ ଡାକିଥିଲି। ମୁଁ ଓଡ଼ିଶା ସାରା ବୁଲୁଛି ସବୁଠି, କିନ୍ତୁ ନିଜ ଅଞ୍ଚଳରେ ମୁଁ ଆଜି ଡାକିଲି, କାହିଁକି ନା ଆମର କାର୍ଯ୍ୟକର୍ତ୍ତା ମାନେ ମିନିମମ୍ ଏଗ୍ରିକଲଚର ଅଫିସର କିଏ, ତାଙ୍କ ସହିତ ତାଙ୍କୁ ଚିହ୍ନିବା ଦରକାର ଏବଂ ଯିଏ ଏଗ୍ରିକଲଚର ଅଫିସର ଅଛନ୍ତି, ସିଏ ବି ଆମ ଦଳର କିଏ ସବୁ ନେତା ଅଛନ୍ତି, କେଉଁମାନେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ବି ସେ ଜାଣିବା ବି ଆବଶ୍ୟକ। ମାର୍କେଟିଂ ସିଷ୍ଟମ 314 ବ୍ଲକରେ ହବ, ସେ ବ୍ୟବସ୍ଥା ହେଇଛି ଆମର ଏବଂ ହର୍ଟିକଲଚର ମାଧ୍ୟମରେ 58ଟା ସବ୍ ଡିଭିଜନରେ କୋଲ୍ଡ ଷ୍ଟୋର ହେବାର ପୁରା ସାଇଟ୍ ସିଲେକ୍ସନ ହେଇକି ତା କାମ ଏବେ ଟେଣ୍ଡର ହେଇଯିବ, କାମ ଆରମ୍ଭ ହବ, ଏସବୁ। ବ୍ୟୁରୋ ରିପୋର୍ଟ, ଟାଇମ୍ ଟିଭି।